ଏଇଟା ହେଉଛି ଆମର ସ୍ୱଚ୍ଛ ଭାରତ ମିଶନରେ ଗୋଟେ ଟିମ୍ ଗୋଟେ ଅଛି ଯେ କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆ, ଯେଉଁମାନେ ପଠାନ୍ତି ଗୋଟେ ଟିମ୍ ଗୋଟେ, ଯେଉଁଟାକି ଆମର ODF ବୋଲିକିରି କୁହାଯାଏ। ODF ବୋଲିକିରି ଗୋଟେ ଟିମ୍ ଆସନ୍ତି, ODF ପ୍ଲସ୍ ବୋଲିକି ଆସନ୍ତି, ODF ଡବଲ୍ ପ୍ଲସ୍ ବୋଲିକିରି ଆସନ୍ତି। ଏମାନେ ଆସିକିରି ଆମର 180 କମ୍ପୋନେଣ୍ଟ ଅଛି, ଯେଉଁଟା ସେ କମ୍ପୋନେଣ୍ଟ ଗୁଡ଼ାକ ପୁରା କରୁଛନ୍ତି ନା ନାହିଁ ସେଇଟା ଦେଖିବା ପାଇଁ ସେମାନେ ଆସିଥାଉଛନ୍ତି, ସେ ଅନୁସାରେ ରେଙ୍କିଂ ଦିଆଯାଏ। ହେଲେ ଏଇ ଯେଉଁ ଦୁଇଟା ଲୋକ ଆସିଥିଲେ, ସେମାନେ ଅଲରେଡ଼ି ସେଇ କନ୍ସର୍ଣ୍ଣ ଡିପାର୍ଟମେଣ୍ଟରେ କାମ କରୁଥିଲେ କି କ'ଣ ଜଣା ନାହିଁ, ଗୋଟେ ଲେଟର୍ ଗୋଟେ ନେଇକରି ଆସିଲେ ଯେ ସେମାନେ ଏଇଠି ODF ଟିମ୍ ODF ପ୍ରୋଗ୍ରାମ ପ୍ଲସ୍ରେ ଆସିଛନ୍ତି, ଡବଲ୍ ପ୍ଲସ୍ ତୁମର ହେବା ପାଇଁ ଯାଉଛି, ସେଇ ଉପରେ ସର୍ଭେ କରିବା ପାଇଁ ଆସିଥିଲେ। ସେ ଦୁଇ ଦିନ ହେଲା ଆସିକିରି ବୁଲୁଛନ୍ତି, ବୁଲିକିରି ଆମର ଯେତିକି ଲେଟ୍ରିନ୍ ବାଥରୁମ୍ ଯାହା ଯାହା ଯେଉଁ ଯେଉଁ ଜାଗାରେ ଅଛି, କେମିତି ତାର ପରଫର୍ମାନ୍ସ ଅଛି, କେମିତି ଠିକ୍ ଅଛି ନା ନାହିଁ କ'ଣ, ଏଇସବୁ ଦେଖିବା ପାଇଁ ଆସିଛନ୍ତି, ଆଉ ଦୁଇ ଦିନ ହେଲା ବୁଲୁଛନ୍ତି। ଯେତେବେଳେ ଗୋଟେ ଟିମ୍ ଗୋଟେ ଆସୁଛି, ଯଦି ବୁଲୁଛି ସାଇମଲ୍ଟେନିୟସ୍ଲି ସେମାନେ ତାଙ୍କ କାମ କରିକି ଯିବା କଥା, ଗୋଟେ ଲୋକ ଆସିବା କଥା, କିନ୍ତୁ ଦୁଇ ଲୋକ ଆସିଛନ୍ତି। ତା ସହିତ ସେମାନେ ଡିମାଣ୍ଡ ବି କଲେ ଯେ ଆମକୁ ବିରିୟାନୀ ଦରକାର, ଆମେ ଏମିତି ରହିବୁ ସେମିତି ରହିବୁ, ମଦ ମାଂସ ଡିମାଣ୍ଡ କରୁଥିଲେ। ଠିକ୍ ଅଛି, ଗୋଟେ ଦିନ ତ ଡିମାଣ୍ଡ କଲେ, କିନ୍ତୁ ଦ୍ୱିତୀୟ ଦିନ ଯେତେବେଳକୁ ସର୍ଭେ ଡାଉନ୍ ଅଛି, ମୁଁ ଡାଉନଲୋଡ଼୍ କରିପାରୁନି, ମୁଁ ରିପୋର୍ଟ ପଠାଇ ପାରୁନି କହିଲା ବେଳକୁ, ଆମର ଯେଉଁ ରାଜଶେଖର ଅଫିସର ଥିଲେ ସେ ତାଙ୍କୁ ଟିକିଏ ଡାଉଟ୍ ଲାଗିଲା ଯେ ସର୍ଭେ ଦୁଇ ଦିନ ହେଲା ଡାଉନ୍ ଅଛି ବୋଲିକିରି କହୁଛନ୍ତି, ଆ ଭିତରେ କିଛି ହେଇଥିବ। ତାପରେ ସେ ତାଙ୍କ ଟିମ୍କୁ ପଚାରିଲା ପରେ ସେମାନେ କହିଲେ ଯେ ଆମେ ଏଇ ଯେଉଁ ଲୋକର ନାଁ ଲେଟର୍ ନେଇକରି ଆସିଛି, ସେ ଲୋକକୁ ଆମେ 26th ବାହାର କରିଦେଇଛୁ, ତା ସହିତ ଆଉ କିଏ ଆସିଛି ଆମେ ଜାଣିନୁ। ତା ମୁଁ ଆଜି ଯେତେବେଳେ ମୋ ପାଖକୁ ଇନଫର୍ମେସନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଅଫିସରକୁ ଫୋନ୍ କଲି, ଫୋନ୍ ରେକର୍ଡ଼ ବି କରାହେଲା। ଭୁବନେଶ୍ୱରରେ ଯିଏ ବସିଛନ୍ତି, ମାନେ ଏଇ ଯେଉଁ କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ଯେଉଁ ଲେଟର୍ ଧରିକି ଆସିଥିଲା, ତାଙ୍କ ଅଫିସରକୁ ପଚାରିଲାରୁ ସେ କହିଲେ ନାହିଁ, ଆମେ ଅଲରେଡ଼ି ସେଇ ଲୋକକୁ ବାହାର କରିଦେଇଛୁ 26th, ଏଇଟା ସେଇ ଲୋକ ନାହିଁ। ମୁଁ କହିଲି ଯଦି ସେଇ ଲୋକ ନାହିଁ ବୋଲେ ସେ ଆପଣଙ୍କ ନାଁ କହିକିରି ଆସୁଛି, ସେ ମୋତେ କହିଲେ ଯଦି ସେ ଆମ ନାଁ କହିକିରି ଆସୁଛି ତ ଆପଣମାନେ FIR ଦେଇଦିଅନ୍ତୁ, ପୋଲିସ୍ ଷ୍ଟେସନରେ କେସ୍ କରିଦିଅନ୍ତୁ, ସେମାନଙ୍କୁ ଆରେଷ୍ଟ କରନ୍ତୁ। ତୁରନ୍ତ ମୁଁ ପୋଲିସକୁ ଡକେଇଲି, ପୋଲିସକୁ ଡକେଇକିରି ତାଙ୍କ ସାଥିରେ ମୁଁ ନିଜେ ଗଲି, ଶିବା ଲଜ୍ରେ ସେ ଥିଲେ, ତାଙ୍କୁ ଅଲରେଡ଼ି ଆରେଷ୍ଟ କରାହେଇଛି, ଆଉ ଇନଭେଷ୍ଟିଗେସନ୍ ଚାଲିଛି।